dihalangkan untuk ini jadi kecil ini tiga kan ada yang full dulu oh tiga aku minta osita jebra aku minta sama orang tel jumat kulit तो आमे कुंडी जात्रा देखिया को आसु तो कुंडी वाली गां पाखा के गुल जेतु कुंडी जात्रा कोन पे नाम देला ती मु ठीक से जानी नै तथापि जेतु कुंडी वाली गां पाखरे सब वैतर नदी कुल रे होजी कुंडी वाली गां पाखा के सेते प्राय तो कुंडी जात्रा ना दे हाई जी तो आमे से पडु हम घर पाखरे पाखरे ही थांदा रास्ता कम पड़ थांदा जेतु वैतर नदी रे पानी अछि ତ ଆମକୁ ଆନ୍ଦପୁର ଦେଇକି ପାଣି ବି ଟିକେ ଅଧିକ ଅଛି ଆଉ ଗୋଟେ ଆସିଲାଣି ଯେହେତୁ ଗୋଟେ ବୁଲିକି ଆସୁଛୁ ତ ଚାଲ ଦେଖିବା କେମିତି ହଉଛି ଯାତ୍ରା ଦେଖାବ ପୁଣି ଆଉ ରବିବାର ତ ପଳେଇ ଅସୁବିଧା ପୁରା କୋଭିଡ ସମୟରେ ଚାଲିଛି ମାସ୍କ ଗୋଟେ ମାସ ପୁରା ପାଣି ପ୍ରବେଶ କରିକି ଆସୁଛୁ ନା ପୁରୁଣା ସେପଟେ ରହିଯାଇଛି ଏପଟେ ପ୍ରବେଶ କରିବାର ଗଙ୍ଗା ପାଣିରେ ଯେଉଁଭଳିଆ ପାପ ଯେଉଁଭଳିଆ ଧୋଇ ହେଇଯାଏ ପାଣିରେ ପଶିଲେ ଇଏ ବି ସେଭଳିଆ ବୈତରଣୀ ତାପରେ ଏପଟ ସାଇଡରେ ଯୋଉ ଆମର ମିଳୁଛି ଭ୍ୟାକ୍ସିନ ଟା ଭ୍ୟାକ୍ସିନ ନ ନେଲା ପରେ କିଛି ରହିବ ଭଗବାନଙ୍କୁ ଯାତ୍ରା କେମିତି ଲାଗୁଛି ଚାଲ ମୁଁ ଆପଣମାନଙ୍କୁ ବୁଲେ ନେଇଛି।
ଯାତ୍ରା ପୁରା ସରିଲା, ଥଣ୍ଡା ବି ଲାଗିଲାଣି, ଯେହେତୁ ବୈତର ନଦୀ ନଦୀ ରହୁଛି ସେ ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ଆମେ ଏବେ ଏପଟେ ବୁଲିକି ଯିବୁ 10-15 କିଲୋମିଟର ପାଖାପାଖି, ଚାଲ ରହୁଛି।